ଗୋଟିଏ ଜଙ୍ଗଲରେ ରହୁଥିଲା ସୁନେଲି ରଙ୍ଗର ସୁନ୍ଦର ଚଢ଼େଇଟିଏ। ସେ ଗୋଟେ ଗଛରେ ବସା ବାନ୍ଧି ରହୁଥିଲା। ସେ ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା ବସାଟି ବି ସେମିତି ସୁନ୍ଦର ଥିଲା। ସୁନେଲି ରଙ୍ଗର ଚଢ଼େଇ ଖାଲି ଦେଖିବାକୁ ସୁନ୍ଦର ନଥିଲା, ତା ପାଖରେ ଆଉ ଗୋଟିଏ ବି ବିଶେଷ ଗୁଣ ଥିଲା, ଯେଉଁଥିପାଇଁ ସିଏ ଅନ୍ୟ ପକ୍ଷୀମାନଙ୍କର ଈର୍ଷାର କାରଣ ଥିଲା। ସେ ଅନ୍ୟ ପକ୍ଷୀମାନଙ୍କ ଭଳି ସାଧାରଣ ଖାଦ୍ୟ ତ ଖାଉଥିଲା, କିନ୍ତୁ ସେ ଯେଉଁ ମଳତ୍ୟାଗ କରୁଥିଲା ତାହା ଥିଲା ଅସାଧାରଣ। ତା ମାନେ ସେ ସୁନାର ମଳତ୍ୟାଗ କରୁଥିଲା। ଦିନେ ବଣ ଭିତରକୁ ଜଣେ ଶିକାରୀ ଶିକାର ପାଇଁ ଆସିଥିଲା। ଶିକାର କରିସାରିବା ପରେ ସେ କ୍ଳାନ୍ତ ହେଇପଡ଼ି ସୁନେଲି ଚଢ଼େଇ ରହୁଥିବା ଗଛ ତଳେ ଟିକେ ଆଶ୍ରୟ ପାଇଁ ବସି ପଡ଼ିଲା। ଠିକ୍ ସେତିକି ବେଳେ ସୁନେଲି ଚଢ଼େଇ ମଳତ୍ୟାଗ କଲା। ଆରେ, ଇଏ ତ ସୁନା ଭଳି ଦିଶୁଛି। ନା ନା, ଇଏ କଣ ସତରେ ସୁନା ହେଇଥିବ? କେତେ ମୂର୍ଖଟା କିରେ ତୁ! ଆଖି ଆଗରେ ସୁନାକୁ ଦେଖିବା ପରେ ବି ତୁ ଆହୁରି ଭାବୁଛୁ ଇଏ ସୁନା କି ନୁହଁ? ୟାକୁ ଫାସ ପକେଇ ଧରିବାକୁ ହବ। ଇଏ ସୁନାର ମଳତ୍ୟାଗ କରୁଛି ମାନେ ମୋର ତ ଭାଗ୍ୟ ବଦଳିଯିବ। ମୁଁ ବହୁତ ଧନୀ ହେଇଯିବି, ରାଜାଙ୍କଠୁ ବି ବଡ ହେଇଯିବି। ଏଇ କଥା ଚିନ୍ତା କରି ଶିକାରୀଟି ଫାସ ବସେଇ ସୁନେଲି ଚଢ଼େଇକୁ ଧରିଲା। ଆଉ ସିଧା ତାକୁ ନେଇ ଚାଲିଲା ତା ନିଜ ଘରକୁ। ଶୁଣ, ଏ ଚଢ଼େଇକୁ ଆମ ଘରେ ଜମା ରଖନା। କାଇଁ? କାହିଁକି ନା ଆମ ପଛରେ ଚୋର ଲାଗିଯିବେ। ଦେଖ, ଏକଥା ତ କାନକୁ ଦି କାନ ନିଶ୍ଚୟ ହବ, ପଡା ପଡୋଶୀ ସମସ୍ତେ ଜାଣିବେ। ତାପରେ ଦିନେ ଚୋର ଆସି ଘରେ ପଶିବେ ଆଉ ଆମକୁ ମାରି ଏ ଚଢ଼େଇକୁ ନେଇ ଚାଲିଯିବେ। ତେଣୁ ମୋର ସୁନା ଦରକାର ନାହିଁ କିମ୍ବା ମରିବା ଦରକାର ନାହିଁ। ତୁ ଠିକ କହୁଛୁ। ବରଂ ଗୋଟିଏ କାମ କର, ତମେ ୟାକୁ ନେଇ ସିଧା ରାଜାଙ୍କ ପାଖକୁ ଯାଅ। ତାଙ୍କୁ ସବୁ ବୁଝେଇ କହିବ, ଚଢ଼େଇକୁ ଦବ ଆଉ ଶେଷରେ ତାଙ୍କଠୁ ପୁରସ୍କାର ନେଇ ଆସିବ। ଆମର ସେତିକିରେ ଶାନ୍ତି। ଶିକାରୀ ତା ସ୍ତ୍ରୀ କହୁଥିବା କଥାକୁ ଠିକ ବୋଲି ଭାବିଲା ଆଉ ରାଜାଙ୍କ ପାଖକୁ ଚାଲିଲା। ସେ ରାଜାଙ୍କୁ ନେଇ ସୁନେଲି ଚଢ଼େଇକୁ ଦେଖେଇଲା। ମହାରାଜ, ପ୍ରଣାମ। ମହାରାଜ, ମୁଁ ଆପଣଙ୍କ ପାଖକୁ ଏକ ବିଶେଷ ପକ୍ଷୀ ନେଇ ଆସିଛି। ଏ ପକ୍ଷୀ ଯୋଉ ମଳତ୍ୟାଗ କରୁଛି ତାହା ସୁନାର ମଳ। ରାଜା ଥିଲେ ଭାରି ସତ୍ୟନିଷ୍ଠ। ସେ କୌଣସି କଥାକୁ ପରୀକ୍ଷା ନିରୀକ୍ଷା ନ କରି ତାକୁ ଗ୍ରହଣ କରୁନଥିଲେ। ତେଣୁ ସେ ଶିକାରୀ କଥାକୁ ଏତେ ସହଜରେ ଗ୍ରହଣ କରିପାରିଲେ ନାହିଁ ଆଉ ଚଢ଼େଇକୁ ପିଞ୍ଜରାରୁ ମୁକ୍ତ କରିବା ପାଇଁ ଶିକାରୀକୁ ଆଦେଶ ଦେଲେ। ଶିକାରୀ, ଅଯଥାରେ ପକ୍ଷୀକୁ ବନ୍ଦୀ କରି ରଖିବାର କୌଣସି ଅର୍ଥ ନାହିଁ। ମାନେ? ପକ୍ଷୀଟିକୁ ପିଞ୍ଜରାରୁ ମୁକ୍ତ କର। ପକ୍ଷୀଟିକୁ ଶିକାରୀ ମୁକ୍ତ କରିଦେଲା ଆଉ ପକ୍ଷୀଟି ସଭା ମଧ୍ୟରେ ରହିଲା। ଶୁଣ ଶିକାରୀ, ସଂସାରରେ ଏମିତି କୌଣସି ପକ୍ଷୀ ନାହିଁ ଯାହାର ମଳ ସୁନା ହେଇଥିବ। ତମେ ଏ ପକ୍ଷୀକୁ ବହୁତ କଷ୍ଟ ଦେଇଛ। ତେଣୁ ତୁମକୁ ଦଣ୍ଡ ମିଳିବ। ମହାରାଜ, ଏତିକି ବେଳେ ସଭା ମଧ୍ୟରେ ଥିବା ସୁନେଲି ପକ୍ଷୀଟି ମଳତ୍ୟାଗ କଲା। ତା ମଳ ପ୍ରକୃତରେ ସୁନା ଥିଲା। ରାଜା ତାହା ଦେଖିବା ପରେ ଯାଇ ଜାଣିପାରିଲେ। ଆରେ, ଇଏ ତ ପ୍ରକୃତରେ ସୁନାମଳ। ମୁଁ ତ ଠିକ ସେଇ କଥା କହୁଛି ଯେ ଇଏ ପ୍ରକୃତରେ ସୁନାମଳ। ହେଲେ ତମେ ମହାମୂର୍ଖ ରାଜନ, ତମେ ମହାମୂର୍ଖ। ଏ ଶିକାରୀ ମୂର୍ଖ, ୟା ସ୍ତ୍ରୀ ବି ମୂର୍ଖ, ଆଉ ତମେ ମହାମୂର୍ଖ। ସବୁ କଥା ସବୁବେଳେ ପରୀକ୍ଷା ଯୋଗ୍ୟ ନୁହଁ ରାଜନ। ବେଳେ ବେଳେ କିଛି କଥା ବିନା ପରୀକ୍ଷାରେ ବି ବିଶ୍ୱାସ କରିବା ଦରକାର। ମୁଁ ଏବେ ମୁକ୍ତ, ତେଣୁ ମୁଁ ଚାଲିଲି। ରାଜା ଏବଂ ଶିକାରୀ ଦୁଇ ଜଣ ଯାକ ହାଁ କରି ସୁନେଲି ଚଢେଇକୁ ଚାହିଁଥିଲେ। ସୁନେଲି ଚଢେଇ ଉଡି ଉଡି ଆନନ୍ଦରେ ବଣ ଭିତରକୁ ପଳେଇଲା। ତେଣୁ ସବୁ କଥାକୁ ଅବିଶ୍ୱାସ କରିବା ଠିକ୍ ନୁହେଁ।